Iyalah, tapi pak hebat time. Pura zona zona ini buat. This is Ronov, ପୁଣି ଆଉ ଥରେ ଆଜି ଆମେ କରିବା ମଟକା ବିରିୟାନୀ। କିନ୍ତୁ ମଟକା ବିରିୟାନୀରେ ଲୋକ ଯେଉଁ ଅଲଗା ଜାଗାରେ କଷିକିରି କରେଇ ହଉ, ଯେଉଁଥିରେ ଅଲଗା ହାଣ୍ଡି ହଉ ମାଂସ କଷିକିରି, ତାପରେ ଚାଉଳ ମାନେ ସିଝେଇକିରି ତାପରେ ସେମାନେ ହାଣ୍ଡି ଭିତରେ ଭର୍ତ୍ତି କରନ୍ତି, କିନ୍ତୁ ମୁଁ ଟିକେ ଅଲଗା କରିବି। ଲାଭ କି ତାହେଲେ ସେଠି ମଟକା ବିରିୟାନୀ କେଉଁଠି ହେଲା? ଖାଲି ଦମଟା ତମେ ମଟକାରେ ଦେଉଛ, କରେରେ ତିଆରୁଛ, ଚାଉଳ ବି ତମେ ସେ ସିଝେଇକିରି ପୁଣି ତା ଭିତରେ ତମେ ଦେଉଛ, କିନ୍ତୁ ମୁଁ ସବୁ ମିଶେଇକିରି ଏକାଥର ହାଣ୍ଡି ଭିତରେ ଭର୍ତ୍ତି କରିକିରି ନୂଆ ଷ୍ଟାଇଲରେ ପୁରା ଧିମା ଆଞ୍ଚରେ, ପୁରା ଧିମା ଆଞ୍ଚରେ ଆଜି କରାଯିବ, ଖିଆଯିବ। ଟେଷ୍ଟ କେମିତି ଅଲଗା ନାଗୁଛି ଦେଖିବା, କେମିତି କ'ଣ ହେଉଛି ନା ନାଇଁ ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଟ୍ରାଏ କରିବା। କିଛି ନୂଆ ଜିନିଷ ଷ୍ଟାଇଲରେ କଲେ ଖରାପ ବି ହେଇପାରେ ଭଲ ବି ହେଇପାରେ, ଆସନ୍ତୁ କରିବା। ଦିସ୍ ଇଜ୍ ରନ୍ ଅଫ୍। ବିରିୟାନୀ ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ଚାଉଳଟାକୁ ଧୋଇକିରି ଘଣ୍ଟେ ପାଖାପାଖି ଭେଦେଇକି ରଖିଦେବା ନିହାତି ଦରକାର। ମୁଁ ଧୋଇ ଦେଉଛି, ଏବେ ଭେଦେଇକି ରଖିଦେବି। କି କରିବେ, ଗ୍ୟାସ୍ ଜଳିଲେ, ଗ୍ୟାସ୍ ଜଳିଲା ପରେ ଗୋଟେ ଖାଲି କଡ଼େଇ କି ଯାହା ବି ହଉ ରଖିବେ, ରିଫାଇନ୍ ତେଲ ଛାଡ଼ିବା, ରିଫାଇନ୍ ତେଲଟାକୁ ପୁରା ଗରମ କରିବେ। ଗରମ ହେଇସାରିଲା ପରେ ଗ୍ୟାସ୍ ବନ୍ଦ। ସେଠି କାମ ଏଇନା କରିବାର ଅଛି କିସ, ଏଇ ତେଲରେ ହିଁ ଆମେ ମାଂସ ଫାଂସ ଫେଦେଇବା, ଗରମ ତେଲରେ ଚିକେନ୍ ମସଲା, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା ପୁରା ଗରମ ତେଲରେ, କାଶ୍ମୀର ଚିଲି ମିର୍ଚ, ପିଆଜ ରସୁଣ ଅଦା ସେ ଗରମ ତେଲରେ, ଟମାଟୋ ଯେଉଁଟା କାଟିଥିଲେ ହେଲା, ଲୁଣ, ହଳଦୀ, ଦହି, ଏଇଟା ହେଲା ମେନ୍ ପାର୍ଟ ବିରିୟାନୀର। ଦହି ପକେଇବେନି କହିବେନି ଭଲ ଲାଗିବ, ମିଶାଇସାରିଲା ପରେ ପୁରା ଗୋଳେଇବେ। ଚିକେନ୍ ବି ମିଶିକି ଗୋଳେଇ ସାରିଲା ପରେ ପୁରା ଭଲକି ଗୋଳେଇବେ, ତାପରେ ଅଧା ଚାଉଳ, ପୁରା ଚାଉଳ ନାହିଁ, ଯେତିକି ଚାଉଳ କଲର୍ ବାଲା ଚାହୁଁଛନ୍ତି ସେତିକି ବି ମିଶାଇ ଦେବେ, ଯେଉଁଟା ନାଲିଆ ହଳଦିଆ କଲର୍ କରିବେ ଚାହୁଁଛନ୍ତି ସମସ୍ତେ। ଏଟାକୁ ଟିକେ ଅଲଗା ସିଷ୍ଟମ୍ରେ ହେଉଛି, ସମସ୍ତେ ଏଟାକୁ ଚାଉଳଟାକୁ ଚାଉଳଟାକୁ ସିଝେଇ ଦେଇକିରି ଅଧା ପକାନ୍ତି, କିନ୍ତୁ ମୁଁ ଏଇଟା ଟିକିଏ ଅଲଗା ସବୁ ମିଶାଇ ଦେଇକି ଚାଉଳଟାକୁ ବି ସେଠି ଇଏ କରିଦେଉଛି। ସବୁ ମିଶାଇ ସାରିଲା ପରେ ଦେଢ଼ ଘଣ୍ଟା ଆଉ ଦୁଇ ଘଣ୍ଟା ଏମିତି ପୁରା ଭେଜେଇକି ରଖିବେ, କେମିତି କଲର୍ ଦେଖାଯାଉଛି ଦେଖୁଛନ୍ତି, ଯେମିତି ବିରିୟାନୀ ରୋଷେଇ ସରିଗଲାଣି। ଏଠି ଗୋଟା ଗରମ ମସଲା କିଛି ମୁଁ ଏଡ଼୍ କରୁଛି, ଯେଉଁଟା ମୋର ପାଟିରେ ବାଜିଲେ ଭଲ ଲାଗେନି, ସେଥିପାଇଁ ମୁଁ କନାରେ ବାନ୍ଧିକି ଦେବି। କନା ପରେ ରଖିଛି ଗୁଲ୍କି, ଡାଲଚିନି, ଗୁଜୁରାତି, ଜାବେତ୍ରୀ, ତେଜପତ୍ର, ଲବଙ୍ଗ ମିଶିକିରି ଅଛି। ହାଣ୍ଡିରେ ପ୍ୟାକିଂ କରିବା ଆଗରୁ ସବୁ ଜିନିଷ ତେଲ ଟିକେ ଦେଇକି ସବୁଆଡ଼େ ଖେଳେଇ ଦେବେ, ପୁରା ଚାରିଆଡ଼େ ଯେମିତି ତେଲ ଖେଳିଯିବ, ଟିକେ ତେଲ ବେଶୀ ନେବେ ଯେମିତି ଲାଗିବ ନାହିଁ ଭିତରେ, ପୁରା ସବୁଆଡ଼େ ଖେଳେଇ ଦେବେ। ତାପରେ ଟିକେ ବିରିୟାନୀ ମସଲା ସେ ତେଲରେ ଦେଇଦେବେ, ତାପରେ ପ୍ୟାକିଂ ଆରମ୍ଭ ହେଇଯାଇଛି। ଇତିମଧ୍ୟରେ
सब पैकिंग सरला पर टिके घी पकेबे भलो किरी गोटा गिनारे टिके घी दे सरला पर आम जो गोटा गरम मसला सब देतिले से घी भितरे देतेबे गिना भितरे जो घी होची ता भितरे देते ता ऊपर आ टिके घी डाले अल्प पानी भी दिया जीवो क्यों टप टप है कि पानी बाहर देखो जंतु तुम उठर लाड़ गड़ी सारे मुझे पर सेमती कैसे फाइनाली जाए गलानी दस पंद्रह मिनट है बंद करके रखी देती ना खुलवा चलो फाइनाली अब खुलवा टाइम हो गलानी देख खुला काटि देखी बासना ही पूरा परफेक्ट चावल के फुटे देख पूरा झुणा झुणा अच्छी चावल देख पारे पूरा झुणा झुणा कि बाहर चिकन पूरा चिंचे दे पंद्रह मिनट में पंद्रह आठ कोड़े मिनट गैस बंद कर दी कहूच फेल मार मटी हाँडर बासना भी अच्छे मटी हाँ भी लगुच जो आम गुजराती ये जो लवंग जो गोटा गरम मसला तार फ्लेवर भी आसुच मस्त